ଆଜି ଘୋଷଣା ହୋଇପାରେ ବାକି ଥିବା ବିଧାନସଭା ଆସନ। ବିଜେଡି ତରଫରୁ ବାକି ଥିବା 12ଟି ଆସନର ପ୍ରାର୍ଥୀ ଘୋଷଣା ହେବ। ଭୋଗରାୟ, ନୀଳଗିରି, ବେଗୁନିଆ, ଖୋର୍ଦ୍ଧା, ଖଣ୍ଡପଡ଼ା, ହିନ୍ଦୋଳ, ବାରିପଦା, କାକଟପୁର, ବରୀ, କୋରେଇ, ବାଙ୍ଗିରିପୋଷି, ରଘୁନାଥପୁର ଦେଶର ଆଜି ଘୋଷଣା ହୋଇପାରେ। ଦେଶର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିସାରିଲାଣି, ଏଯାଏ ଏସବୁ ଆସନରେ କାହିଁକି ଦଳ ଘୋଷଣା କରିପାରୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଏସବୁ ଭିତରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର କାହାକୁ ଟିକେଟ୍ ମିଳିବ, ନେତାଙ୍କ ଭିତରେ ଛନକା ପଶିଛି। ହିନ୍ଦୋଳ ପାଇଁ 4 ଜଣ ପ୍ରାର୍ଥୀ ଆଶାୟୀ ଥିବା ବେଳେ ଦଳ କାହା ଉପରେ ଭରସା କରିବ, ତାହା ଦଳ ସ୍ଥିର କରିପାରୁନାହିଁ। ତେବେ ବର୍ତ୍ତମାନର ବିଧାୟିକା ସୀମାରାଣୀ ନାୟକଙ୍କୁ ଟିକେଟ୍ ପାଉନାହାନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ନମିତାଙ୍କ ନାମରେ ଦଳ ଘୋଷଣା କରିପାରେ ବୋଲି ସୂତ୍ରରୁ ଖବର ମିଳିଛି। ଯାହା ଚର୍ଚ୍ଚା ହେଉଥିଲା କି ମହେଶ ସାହୁଙ୍କୁ ହିନ୍ଦୋଳ ଟିକେଟ୍ ମିଳିବା କଥା, ତାହା ସମ୍ପୂର୍ଣ୍ଣ ମିଛ। କାରଣ ହିନ୍ଦୋଳବାସୀ ବାହାର ଲୋକଙ୍କୁ ଭୋଟ ଦେବେ ନାହିଁ ବୋଲି ଜଣାଇଛନ୍ତି ଏବଂ ଯଦି ବି ଦଳ ତାକୁ ଟିକେଟ୍ ଦିଏ, ତେବେ ସେ ତାର ଅମାନତ ହରାଇବେ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଟିକେଟ୍ ରେସ୍ରେ ସବୁଠାରୁ ନମିତା ନାୟକ ଆଗରେ ଅଛନ୍ତି ଏବଂ ହିନ୍ଦୋଳର ଜନତା ତାଙ୍କୁ ଭରସା କରିଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଦେଖାଯାଉ, ଆଉ କିଛି ଘଣ୍ଟା ପରେ ଘୋଷଣା ହେବ ହିନ୍ଦୋଳ ପ୍ରାର୍ଥୀ ତାଲିକା।